ପିଲାମାନେ ଆଜି ଆମେ ନୂଆ ଆକ୍ଟିଭିଟି କରିବା। ତୁମକୁ ଯୋଉ ମାଟିରେ ଲେଖୁଥିଲ ଭଲ ଲାଗୁଥିଲା ନା ନାହିଁ? ଆଜି ଆମେ କଣ କରିବା ନା ଗୋଟେ ନିଆ ଆକ୍ଟିଭିଟି କରିବା ହେଲା। ଡେଇଁବା କଣ କରିବା ନା ପ୍ରଥମେ ଗୋଟେ ଗୋଲ ହେଇଛି ତାପରକୁ ଏମିତି ଡେଇଁଲେ, ତାପରେ ଏମିତି, ତାପରେ ଏମିତି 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 କରିକି ଆସିବା। ଯିଏ ଗାରରେ ଡେଇଁଲା ସିଏ ହେଇଯିବ ଆଉ। ବୁଝିପାରିଲ? ପ୍ରଥମେ ଚଗିଲି ଚାଲ। ଭେରି ଗୁଡ। ତମେ ତମେ ଆସ ପିହୁ। ପିହୁ ତାର ଆଉଟ୍ ହେଇଗଲା। ପିହୁ ଗାର ଉପରେ ଚଢିଗଲା। ହଉ ଆସ, ତମେ ଆସ। ଭେରି ଗୁଡ। ତମେ ଆସ। ହେଇରେ ସିଏ ବି ଆଉଟ୍ ହେଇଗଲା। ଆସ, ହାରି ନୁହଁ, ସେମାନେ ଆଉ ଥରେ କରିବେ। ଭେରି ଗୁଡ। ତମେ ଆଉ ଥରେ ଆସ। ପିହୁ ପିହୁ ଆଉଟ୍ ହେଇଥିଲା ନାଇଁ? ହଉ ତମେ ଆସ ପୁଅ ଆଉ ଥରେ। ଧୀରେ ଧୀରେ କିନା ଚାଲ, କିଛି ନାହିଁ। ଭେରି ଗୁଡ। ଆଉ କିଏ ଆଉଟ୍ ହେଇଥିଲା? ହେଇଗଲା। ଥ୍ୟାଙ୍କ ୟୁ। ଭଲ ଲାଗିଲା କି?